ଆମର ଯେଉଁଟାକି ସାଧାରଣ ନିର୍ବାଚନ ହେଇଥିଲା 13/5/2024 ଯେଉଁଟାକି ସେଇ ନିର୍ବାଚନର ବର୍ତ୍ତମାନ ପରିସମାପ୍ତି ଘଟିବାକୁ ଯାଉଛି ଆସନ୍ତାକାଲି, ଯେଉଁଟାକି କାଉଣ୍ଟିଂଟା ଗଣତି ଆମେ କରିବା ଏବଂ ସେ କାଉଣ୍ଟିଂ ପାଇଁ ଆମେ ମାନେ ବ୍ୟବସ୍ଥା କରିଛୁ, ଯେଉଁଟାକି ପଲିଟେକ୍ନିକ୍ରେ ଯେଉଁଟାକି କାଉଣ୍ଟିଂ ହେବ ସେଇଟା 4 କାଉଣ୍ଟିଂ ସେଣ୍ଟର କରିଛୁ ପୋଷ୍ଟାଲ ବ୍ୟାଲଟ ସହିତ। 2 କରିଛୁ ଆମେ ମାଲକାନଗିରିର, 2 ପାର୍ଲାମେଣ୍ଟ ପାଇଁ ଗୋଟେ, ଆଉ ଗୋଟେ ଅଛି ବିଧାନସଭା ପାଇଁ, ଆଉ ଚିତ୍ରକୋଣ୍ଡାର ଗୋଟେ ହଲ୍ କରିଛୁ, ସେଠି 8 16 ଟେବୁଲ ଅଛି। ଆଉ ପୋଷ୍ଟାଲ ବ୍ୟାଲଟ ପେପର ଯେଉଁଟା ଅଛି ତା'ର ତଳେ କାଉଣ୍ଟରଟା କରିଛୁ, ସେଠି ପୋଷ୍ଟାଲ ଗଣତି ହେବ। ଏମିତି ହେଇକିରି ଆମେ ଯଦି ଦେଖିବା ତାହେଲେ ରାଉଣ୍ଡ ବାରି ଯଦି ଦେଖିବା ମାଲକାନଗିରିର ପ୍ରାୟ 22 ରାଉଣ୍ଡରେ ସରିଯିବ, ଆଉ ଚିତ୍ରକୋଣ୍ଡାର 31 ରାଉଣ୍ଡରେ ସରିଯିବ। ଆଉ କାଉଣ୍ଟିଂଟା ରାଇଟ୍ ଟାଇମ୍ରେ ଯେଉଁଟାକି ଆରମ୍ଭ ହେବା କଥା ଯେଉଁଟା 8 ସେଇଟା ରାଇଟ୍ ଟାଇମ୍ରେ ଆରମ୍ଭ ହେବ ଏବଂ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ସେ ଚାଲିବ। ଆଉ ଫାଷ୍ଟରେ ଆମର ଯେଉଁ ପୋଷ୍ଟାଲ ବ୍ୟାଲଟ ପେପରଟା ଯେଉଁଟାକି 8 ଆରମ୍ଭ ହେବ ଏବଂ ଜଷ୍ଟ ଅଧଘଣ୍ଟା ପରେ ପରେ EVM ଯେଉଁଟାକି ଆମେ ଯେଉଁ ଭୋଟିଂ ମେସିନ୍ କହୁଛେ ସେଇଟା ଆରମ୍ଭ ହେବ ଏବଂ ରାଉଣ୍ଡ ବାରି ରିଜଲ୍ଟଟା ଆପଣମାନଙ୍କୁ ସବୁବେଳେ ଜଣାଇ ଦିଆଯିବ ଏବଂ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛି ଯେ ଆପଣମାନେ ଏଇ ଯେଉଁ ଫଳାଫଳ ଘୋଷଣା କରିବାରେ ଏବଂ ଏ ଇଲେକ୍ସନ୍ ପ୍ରକ୍ରିୟାରେ ଆପଣମାନେ ସାମିଲ ହୋଇଛନ୍ତି ଏବଂ ଆମର ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନ ଆପଣମାନେ ରାଇଟ୍ ଟାଇମ୍ରେ ଯେଉଁ ଆସିବେ ଏବଂ ଆପଣମାନଙ୍କର ମୋବାଇଲ ପାର୍ଟିକୁଲାରି ଯେଉଁଟାକି ନଟ୍ ଆଲାଉଡ୍ ଅଛି ସେଇଟା ଟିକେ ଆଣିବେ ନାହିଁ, ଆପଣମାନଙ୍କର ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହିସାବରେ ଯାହା ଅଛି ସେଇଟା ଆପଣମାନେ ଭ୍ୟୁ ଯେଉଁଟା ନେବା କଥା ସେଇଟା ନେଇପାରିବେ। ଆଉ ଯେଉଁମାନେ ଅଥରାଇଜ୍ ଅଛନ୍ତି ସେମାନଙ୍କୁ ସବୁଯାକ ଆମର ଆଲାଉ ଅଛି, ଅନଅଥରାଇଜ୍ ଯେଉଁ ଯାକ ଅଛି ମେସେଜଟା ପରବର୍ତ୍ତୀ ପର୍ଯ୍ୟାୟରେ DIPR ମ୍ୟାଡ଼ାମଙ୍କର ପାସ୍ କରିବେ।